17 ତାରିଖ ପରେ ଆପ୍ଲାଏ କରିଥିବା ହିତାଧିକାରୀଙ୍କୁ କେବେ ମିଳିବ ଟଙ୍କା? ଏହାଛଡ଼ା ଯେଉଁମାନଙ୍କୁ 1 ଟଙ୍କା ଆସିନଥିଲା, ଏମିତିକି 5,000 ଟଙ୍କା ସେମାନଙ୍କୁ ଆସିନାହିଁ, ତେବେ ଏହି ଟଙ୍କା କେବେ ପୁଣି ଆଉ ଏକ ଡେଟ୍‌ରେ ପାଇବେ? ଦେଖନ୍ତୁ, ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଜନ୍ମଦିନରେ ଓଡ଼ିଶାରେ ମହିଳାଙ୍କୁ ବଡ଼ ଭେଟି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ଯୋଜନାର ଟଙ୍କା ମଧ୍ୟ ସାଂସନ୍ ବି କରିଛନ୍ତି। ତେବେ ସୁଭଦ୍ରା ଯୋଜନାରେ 1 ଟଙ୍କା ପାଇଥିଲେ ଯେଉଁମାନେ, ସେମାନଙ୍କୁ 5,000 ଟଙ୍କା ମଧ୍ୟ ସରକାର ପଠାଇଛନ୍ତି। ହେଲେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ସେଭଳି କୌଣସି ସୀମା ମଧ୍ୟ ନାହିଁ, ଆବେଦନ ସୀମା। ତେବେ ଆଜି ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ସେମାନେ ଆବେଦନ କରିଲେ ପରେ ମଧ୍ୟ ମିଳିବ। ଏପରିକି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ନ ପାଇବେ, ସେମାନଙ୍କୁ ପରବର୍ତ୍ତୀ କିସ୍ତିରେ ଏକାବେଳେ 2ଟି କିସ୍ତି ମିଳିବ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ସୁଭଦ୍ରା ଯୋଜନାରେ 21ରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ସାମିଲ ହୋଇପାରିବେ। ଏନେଇ ମଧ୍ୟ ଗାଇଡଲାଇନରେ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ବର୍ଷକୁ 2ଟି କିସ୍ତିରେ ମହିଳାଙ୍କୁ ଟଙ୍କା ମିଳିବ। ପ୍ରତ୍ୟେକ କିସ୍ତିରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିବ। ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଏହି ଟଙ୍କା ମିଳିବ। ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ମଧ୍ୟ ପ୍ରଥମ କିସ୍ତିର ଲାଭ ପାଇବେ। ଯେଉଁ ମହିଳାଙ୍କ ଖାତାଙ୍କୁ ପ୍ରଥମ କିସ୍ତି ଭାବେ 5,000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 10ରେ ଟଙ୍କା ପାଇବେ। ଆଉ ଆଜି ଯେଉଁମାନେ ଟଙ୍କା ପାଇପାରି ନାହାନ୍ତି, ପ୍ରଥମ କିସ୍ତି ପାଇନାହାନ୍ତି, ଯେଉଁମାନେ କି ଟଙ୍କାଟେ ମିଳିନଥିଲା, ତେବେ ସେମାନେ ଟଙ୍କା ଖୁବ୍ ଶୀଘ୍ର ଆସିବ। ନ ଆସିଲେ ବି ଦ୍ୱିତୀୟ କିସ୍ତି ଯେତେବେଳେ ମାର୍ଚ୍ଚ 8ରେ ଆସିବ, ଏକାବେଳେ 10,000 ଟଙ୍କା ମଧ୍ୟ ପାଇଯିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପ୍ସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।